ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଯୁବବର୍ଗ ଏବଂ ଅଧିକାଂଶ ବିବାହିତ ପୁରୁଷମାନଙ୍କ ପାଇଁ ଯୌନ ଦୁର୍ବଳତା ଗୋଟେ ସାଧାରଣ କଥା ହେଇଗଲାଣି। ଏହାର ମୁଖ୍ୟ କେତେ ଗୁଡ଼ିଏ କାରଣ ହେଲା ଆମର ଦୈନନ୍ଦିନ ଚଳଣି, ଖାଦ୍ୟ ଅଭ୍ୟାସ, ଶରୀରକୁ ଆବଶ୍ୟକ ମୁତାବକ ବିଶ୍ରାମ ନ ଦେବା, ଶାରୀରିକ ପରିଶ୍ରମର ଅଭାବ ଏବଂ ସର୍ବୋପରି ଯୌନ ସ୍ୱାସ୍ଥ୍ୟ ଉପରେ ଆମର ଅଜ୍ଞାନତା। ଏ ଭିଡ଼ିଓରେ ମୁଁ କେତେଟା ଟିପ୍ସ କହିବି ଯାହାକି ଉଭୟ ବିବାହିତ ପୁରୁଷ ଅବିବାହିତ ପୁରୁଷଙ୍କ ପାଇଁ କାମରେ ଆସିବ। ଏହି ଯୌନ ସମସ୍ୟା ବିଷୟରେ ବିଭିନ୍ନ ଚ୍ୟାନେଲ ବିଭିନ୍ନ କଥା କହୁଥାନ୍ତି। କିଏ କହୁଛି ଆମ ଟାବଲେଟ୍ ଖାଆନ୍ତୁ 3 ଘଣ୍ଟା ଖେଳନ୍ତୁ, କିଏ କହୁଛି ଆମ କ୍ୟାପସୁଲ ଖାଆନ୍ତୁ ରାତି ସାରା ଖେଳନ୍ତୁ। ପୁଣି କିଛି ଓଡ଼ିଆ ଚ୍ୟାନେଲରେ କିଏ କହୁଛି କଦଳୀ ଖାଆନ୍ତୁ, କିଏ କହୁଛି ଲବଙ୍ଗ ଖାଆନ୍ତୁ, କିଏ କହୁଛି ଅଙ୍ଗୁର ଖାଆନ୍ତୁ, ପିଜୁଳି ଖାଆନ୍ତୁ, ବାଦାମ ଖାଆନ୍ତୁ, କଫି ପିଅନ୍ତୁ, ସମସ୍ୟାର ସମାଧାନ ହେଇଯିବ। ଏ କଦଳୀ, ଅଙ୍ଗୁର, ଲବଙ୍ଗ, କଫି ଯଦି ଯୌନ ସମସ୍ୟାକୁ ସମାଧାନ କରିଦିଅନ୍ତା ତେବେ ଆଉ କ'ଣ ଥିଲା କି? ବୁଢ଼ା ହେବା ପର୍ଯ୍ୟନ୍ତ ଏଗୁଡ଼ା କିଛି କାମ ଦେବନି, କାଣି ଚାଲିବେ, ମନେ ରଖନ୍ତୁ। ଏହାର ମୂଳ ସମସ୍ୟା ବିଷୟରେ ଗୂଢ଼ ଆଲୋଚନା କରୁନାହାନ୍ତି ଏବଂ ଯୌନ ସମସ୍ୟାଟା କେମିତି ସୁଧୁରିବ, ଜଣେ ଯୌନ ସମସ୍ୟା ଭୋଗୁଥିବା ରୋଗୀ ପ୍ରକୃତରେ କ'ଣ କ'ଣ ମେଡ଼ିସିନ ଖାଇଲେ ଜୀବନ ସାରା ସମସ୍ୟାରେ ମୁକ୍ତି ପାଇବ ସେ ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସେମାନେ ୟା ବିଷୟରେ କିଛି ଜାଣି ହିଁ ନାହାନ୍ତି। ଆଉ ଯଦି କିଛି ଚ୍ୟାନେଲ କଥାରେ ପଡ଼ି ଆପଣ 3 ଘଣ୍ଟା ବାଲା ଟାବଲେଟ୍ ରାତି ସାରା ବାଲା କ୍ୟାପସୁଲ ଖାଇବେ, ତେବେ ଆପଣଙ୍କ ଭଳି ବୋକା ଲୋକ ଏ ସଂସାରରେ ମିଳିବେନି ଏବଂ ନିଜ ଭବିଷ୍ୟତ ଜୀବନ ସାଂଘାତିକ ବିପଦକୁ ଆପଣ ଡାକିକି ଆଣୁଛନ୍ତି ବୋଲି ଜାଣିବେ। ଖାଲି ଏତିକି ଜାଣିଥାନ୍ତୁ ଯେ ଯଦି କୌଣସି ଟାବଲେଟ୍ ଏବଂ କ୍ୟାପସୁଲ ଖାଇକି ରାତି ସାରା ଖେଳିବାକୁ ଇଚ୍ଛା କରୁଛନ୍ତି ତେବେ ବେଶୀ ନୁହେଁ, ମାତ୍ର 1 ବର୍ଷ ଅପେକ୍ଷା କରନ୍ତୁ। 1 ବର୍ଷ ଭିତରେ ଆପଣ ନପୁଂସକ ହେବାଟା ପକ୍କା। ଏଇ ଯୌନ ଦୁର୍ବଳତା କ'ଣ ପାଇଁ ହୁଏ, ସ୍ୱପ୍ନ ଦୋଷ କ'ଣ ପାଇଁ ହୁଏ, ଆକୁ କେମିତି ଦୂର କରିବେ, ସେକ୍ସ ଟାଇମ୍ କେମିତି ବଢ଼େଇବେ, ସ୍ମେଲ୍ ନ ହେବା ପାଇଁ କ'ଣ କରିବେ, ଇନଫେକ୍ସନ୍ ନ ହେବା ପାଇଁ କ'ଣ କରିବେ, ଡଜ୍ ସାଇଜ୍ ମ୍ୟାଟର୍ ମାନେ ଆପଣଙ୍କର ବଡ଼ କି ଛୋଟ ସେଇଟା କିଛି ପ୍ରଭାବ ପକାଏ କି, ଏଇସବୁ ବିଷୟରେ ଆଜି ଟିକେ ଆଲୋଚନା କରିବା। ପ୍ରଥମେ ଜାଣିବା ଯୌନ ଦୁର୍ବଳତା କ'ଣ ପାଇଁ ହୁଏ। ଯୌନ ଦୁର୍ବଳତାର ପ୍ରଥମ କାରଣ ହେଲା ନିଦ, ତାପରେ ଖାଦ୍ୟ, ମେଦବହୁଳତା, ଶାରୀରିକ ପରିଶ୍ରମର ଅଭାବ, ପେଟ ଗ୍ୟାସ୍ ହେବା ବା ପେଟ ସଫା ନ ହେବା, ପର୍ନ ମୁଭି ଦେଖିବା ଇତ୍ୟାଦି। ବିଜ୍ଞାନ କହୁଛି ମଣିଷ ଦିନକୁ ଅତି କମରେ 8 ଘଣ୍ଟା ଶୋଇବା ଉଚିତ, କିନ୍ତୁ ଏଇଟା ଆମ ପାଇଁ ସମ୍ଭବ ହେଉନାହିଁ। 5-6 ଘଣ୍ଟା ଶୋଇବା ବି ମୁସ୍କିଲ ହେଇଯାଉଛି। ଇଏ ହେଉଛି ୱିକନେସ୍ର ଗୋଟେ କାରଣ। ତାପରେ ଆସୁଛି ଖାଦ୍ୟ। ଆଜିକାଲି ଖାଇବା ଉପରେ ଲୋକମାନେ କୌଣସି କମ୍ପ୍ରମାଇଜ୍ କରୁନାହାନ୍ତି। ଅତ୍ୟଧିକ ଆଇଁଷ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଦେହରେ ଚର୍ବି ବଢ଼ିଯାଏ। ଚର୍ବି ବଢ଼ିଲେ ଦେହର ରକ୍ତ ସଞ୍ଚାଳନରେ ଭାରସାମ୍ୟ ବିଗିଡ଼ିଯାଏ, ତେଣୁ ଅଳସୁଆ ଲାଗେ। ଆସ୍ତେ ଆସ୍ତେ ଏଇ ଅଳସୁଆମି, ଏଇ ତେଲ ମସଲାଯୁକ୍ତ ଖାଦ୍ୟ ଗୁଡ଼ାକ ମେଦବହୁଳତା ସୃଷ୍ଟି କରେ। ମେଦ ବଢ଼ିଲେ ଏହା ଯୌନ ସମସ୍ୟା ଉପରେ ପ୍ରଭାବ ପକାଏ। ତେଣୁ ଯଥାସମ୍ଭବ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମେଦବହୁଳତା, ଦେହରେ ଯେତେ ଚର୍ବି ବଢ଼ିବ ଯେଉଁ କାମ କରିବେ ସବୁ କାମ ହାଲିଆ ଲାଗିବ, ତେଣୁ ଯୌନ ସମ୍ପର୍କ ସମୟରେ ବି ହାଲିଆ ଲାଗିବ। ଶାରୀରିକ ପରିଶ୍ରମ ଅଭାବ ଏବଂ ପାଣି ପିଇବାର ଅବହେଳା। ଆମେ ଯେତେ ଶାରୀରିକ ପରିଶ୍ରମ କରିବା, ନିଜକୁ ଯେତେ ଫିଟ୍ ରଖିପାରିବା, ଶାରୀରିକ ସମ୍ପର୍କ ବି ସେମିତି ଫିଟ୍ ରହିବ। ଶାରୀରିକ ପରିଶ୍ରମ କରିବା ଦ୍ୱାରା ଆମ ଦେହର ଶିରା ପ୍ରଶିରା ଗୁଡ଼ିକ ସବୁବେଳେ ଆକ୍ଟିଭ୍ ରହିଥାଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ଏହାର ପ୍ରଭାବ ଲିଙ୍ଗ ଉପରେ ମଧ୍ୟ ପଡ଼େ। ମନେ ରଖନ୍ତୁ, ଯଦି ପ୍ରତିଦିନ ଆପଣ ସକାଳୁ ଅଧଘଣ୍ଟାଏ ଦୌଡ଼ିବେ ନା, ତେବେ ରାତିରେ ମଧ୍ୟ ସେଇ ଅଧଘଣ୍ଟାଏ ନିଜ ପାର୍ଟନର ସହିତ ଖେଳିପାରିବେ। ପାଣି ପିଇବା। ଶରୀର ବିଜ୍ଞାନ କହୁଛି ଜଣେ ଲୋକ ଅତି କମରେ 12ରୁ 15 ଗ୍ଲାସ ପାଣି ଦିନକୁ ପିଇବା ଉଚିତ। ଏହାଦ୍ୱାରା ଆମର ଖାଦ୍ୟ ଠିକ୍ ଭାବରେ ହଜମ ହୁଏ। ଖାଦ୍ୟ ହଜମ ହେଲେ ପେଟ ସଫା ରହେ। ପେଟ ସଫା ରହିଲେ ତାର ପ୍ରଭାବ ସିଧା ଲିଙ୍ଗ ଉପରେ ପଡ଼େ। ଆପଣ ଭାବୁଥିବେ ଯୌନ ସମ୍ପର୍କ ସହିତ ଭାଇ ପାଣି ପିଇବାର କ'ଣ ସମ୍ପର୍କ ଅଛି? ଅଛି। ପାଣି ପିଇବା ପରେ ଯେତେ ଥର ଆପଣ ପରିସ୍ରା କରିବେ ସେତେ ଥର ଆପଣଙ୍କର ଲିଙ୍ଗଟା ଆକ୍ଟିଭ୍ ହେବ। ଲିଙ୍ଗକୁ ଲାଗି ଯେଉଁ ଶିରା ପ୍ରଶିରା ଗୁଡ଼ାକ ଅଛି ସେଥିରେ ବି ରକ୍ତ ସଞ୍ଚାଳନ ଠିକ୍ ଭାବରେ ଚାଲିବ। ରକ୍ତ ସଞ୍ଚାଳନ ଠିକ୍ ହେଲେ ସବୁ ଠିକ୍ଠାକ୍ ଚାଲିବ। ତାପରେ ଆସିବା ସ୍ୱପ୍ନ ଦୋଷ କ'ଣ ପାଇଁ ହୁଏ। ସ୍ୱପ୍ନ ଦୋଷ ବିଭିନ୍ନ କାରଣରୁ ହୋଇଥାଏ। ତା ମଧ୍ୟରୁ ଗୋଟେ ମୁଖ୍ୟ କାରଣ ହେଉଛି ଆଜିକା ସମୟରେ ପର୍ନ ମୁଭି ଦେଖିବା। ଆପଣ ଯଦି ବିବାହିତ ତେବେ ପର୍ନ ମୁଭି ଦେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଅବିବାହିତ ସେମାନେ ପର୍ନ ମୁଭି ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହାର କାରଣ ହେଉଛି କଣ୍ଟିନ୍ୟୁଅସଲି ଅଧିକ ସମୟ ଏହା ଦେଖିବା ଦ୍ୱାରା ଶରୀରରେ ଗୋଟେ ପରିବର୍ତ୍ତନ ହୁଏ। ଦେହ ଗରମ ହେଇଯାଏ। ଦେହ ଗରମ ହେଲେ ଲିଙ୍ଗ ବି ଉତ୍ଥାନ ହୁଏ। ଏହାଦ୍ୱାରା ଆମ ଦେହରେ ଯେଉଁ ସିମେନ୍ ଅଛି ତାହା ବି ଗରମ ହେଇଯାଏ। ଏହାଦ୍ୱାରା ସେକ୍ସ କରିବାକୁ ଇଚ୍ଛା ହୁଏ। ଏ କ୍ଷେତ୍ରରେ ଯଦି ଆପଣ ଅବିବାହିତ ତେବେ ହସ୍ତମୈଥୁନ କରିବେ, କିମ୍ବା ଯଦି ହସ୍ତମୈଥୁନ କରିବେ ନାହିଁ ତେବେ ଦେହରେ ଯେଉଁ ସିମେଣ୍ଟ ଗରମ ହେଇଥିଲା ସେ ଜିନିଷଟା ଗରମ ହେଇ ହେଇ ଥଣ୍ଡା ହେଇଗଲା ପରେ ପତଳା ହେଇଯାଏ। ତେଣୁ ଏହିଭଳି ଯଦି ଆପଣ ପ୍ରତିଦିନ ପର୍ନ ମୁଭି ଦେଖିବେ ତ ପ୍ରତିଦିନ ଦେହ ବି ଗରମ ହେବ, ତା ସହ ଆମ ଦେହରେ ଥିବା ସିମେଣ୍ଟ ବି ଗରମ ହେବ। ସେ ଗରମ ଜିନିଷଟା ଥଣ୍ଡା ହେବା ପରେ ପତଳା ହେଇଯିବ ଏବଂ ପତଳା ହେବା ପରେ ସେ ଜିନିଷଟା ଆଉ ଆମ ଦେହରେ ରହିପାରିବ ନାହିଁ, ଯାହାଫଳରେ ସେହି ପତଳା ସିମେଣ୍ଟ ଆମ ଦେହରୁ ପରିସ୍ରାରେ ବାହାରିବ ଏବଂ ରାତିରେ ଶୋଇଥିବା ଅବସ୍ଥାରେ ଆପେ ଆପେ ବାହାରିଯିବ, ଯାହାକୁ ଆମେ କହୁ ସ୍ୱପ୍ନ ଦୋଷ। ତେବେ ସ୍ୱପ୍ନ ଦୋଷଟା କିଛି ଲୋକଙ୍କର ଯୁବାବସ୍ଥା ଆରମ୍ଭ ବେଳରୁ ରହିଥାଏ, କିନ୍ତୁ ଏହାଦ୍ୱାରା ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଏହାର ସଠିକ୍ ଚିକିତ୍ସା ବିଷୟରେ ମୁଁ ଶେଷକୁ କହିବି, ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ଆପଣ ଟ୍ରିଟମେଣ୍ଟ ହୋଇପାରିବେ। ସ୍ୱପ୍ନ ଦୋଷକୁ ଦୂର କରିବାର ଉପାୟ। ସ୍ୱପ୍ନ ଦୋଷକୁ ଦୂର କରିବାର କିଛି ନିୟମ କହୁଛି, ଜାଣି ରଖନ୍ତୁ। ପ୍ରଥମ କଥା ହେଲା, ଏପରି କିଛି ଖାଦ୍ୟ ଖାଆନ୍ତୁ ନାହିଁ ଯାହାକି ଶରୀରକୁ ଗରମ କରାଏ, ଯଥା ମଦ୍ୟପାନ କରନ୍ତୁ ନାହିଁ। ଯଦି ଅଣ୍ଡା ଖାଉଛନ୍ତି ତେବେ ସପ୍ତାହରେ 2-3ଟି ଅଣ୍ଡା ଖାଆନ୍ତୁ, ବେଶୀ ଖାଆନ୍ତୁ ନାହିଁ। ଅଣ୍ଡା ବି ଦେହକୁ ଗରମ କରାଇଥାଏ, ଖାସି ମାଂସ ବି ଦେହକୁ ଗରମ କରାଇଥାଏ। ଦେଶୀ ଘିଅ ମଧ୍ୟ ଅଧିକ ଖାଇଲେ ରାତିରେ ଡିସଚାର୍ଜ ହେବାର ସମ୍ଭାବନା ଥାଏ। ଭୁସି 2 ଚାମଚ ଏବଂ ମିଶ୍ରି 1 ଚାମଚ 1 ଗ୍ଲାସ ପାଣିରେ ବତୁରେଇବାର 1 ଘଣ୍ଟା ପରେ ପିଅନ୍ତୁ। ଏହି କଥା ମୁଁ ସେଇମାନଙ୍କ ପାଇଁ କହୁଛି ଯାହାର ଧାତୁ ପତଳା ଅଛି, କିନ୍ତୁ ସାଧାରଣ ଲୋକ ସବୁ ଖାଇପାରିବେ। ତେବେ ଆଜି ପାଇଁ ଏତିକି। ନେକ୍ସଟ ଏପିସୋଡରେ ଜଣାଇବି ଧାତୁ କିପରି ମୋଟା କରିବେ ଏବଂ ସେକ୍ସର ଟାଇମିଂ କିପରି ବଢ଼େଇବେ।